ଆଜି ଆମେ ଦେଖନ୍ତୁ, ଆଜି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆଜି ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପହଞ୍ଚିଛୁ, ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଫାଇଲ୍ କରିଛୁ, ଯେଉଁଟା ହେଉଛି ଆପଣ ଦେଖନ୍ତୁ, ଯଦି ଗୋଟେ 108 ଆମ୍ବୁଲାନ୍ସଟା ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରୋଭାଇଡ଼୍ କରୁଛି 108 ଆମ୍ବୁଲାନ୍ସଟାକୁ, ସେଇଟାକୁ କେବଳ ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଉଛନ୍ତି। ରାତି ଅଧାରେ ଗୋଟେ ଲୋକ, ଗୋଟେ ସାଧାରଣ ଲୋକଟେ ଘରେ ଯଦି ତା'ର କିଛି ପ୍ରୋବ୍ଲେମ୍ ହେଉଛି, ସେ ଗୋଟେ 108 ଆମ୍ବୁଲାନ୍ସକୁ ଡାକିଲା ବେଳକୁ 108 ଆମ୍ବୁଲାନ୍ସ କହୁଛି କେବଳ ମୁଁ ସରକାର ମେଡ଼ିକାଲକୁ ଯିବି, ପ୍ରାଇଭେଟ୍ ହସ୍ପିଟାଲକୁ ଯିବିନି। ଆଜି ଡେଟ୍ରେ କିଛି ନହେଲେ ମଧ୍ୟ 40% ଲୋକମାନଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସର କାର୍ଡ଼ ରହିଛି। ତେଣୁ ଗୋଟେ ଲୋକ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଏମାନେ ଦେଉଛନ୍ତି ଫ୍ୟାସିଲିଟାକୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟେ ଲୋକ ଯାଉଛି, ପୁଣି ସେ ଫେରିକି ଆସୁଛି ଏଠି ପ୍ରାଇଭେଟ୍ ହସ୍ପିଟାଲକୁ, ଏ ଯେଉଁ ଟାଇମିଂଟା ଭିତରେ ମଧ୍ୟ ଲୋକ ଅନେକ ଲୋକ ମରିଯାଉଛନ୍ତି। ତେଣୁ ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଷ୍ଟେଟ୍ ତାକୁ ପ୍ରିଲିମିନାରୀ ସ୍ୱାସ୍ଥ୍ୟ ସେବାଟା ପ୍ରୋଭାଇଡ଼୍ କରିବାକୁ, ଏବଂ ସରକାରଙ୍କୁ ଆମେ ଏ ଯେଉଁ ମାନ୍ୟବର କୋର୍ଟକୁ ଆଜି ଅଦାଲତକୁ ଆଜି ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଗୋଟେ ରେଟ୍ ଫିକ୍ସ କରନ୍ତୁ, ତା ରେଟ୍ ମଧ୍ୟ ଆମେ ଦେବାକୁ ରାଜି ଅଛୁ। ଆମ୍ବୁଲାନ୍ସ ଏବଂ ଡେଡ଼ବଡ଼ି ଗାଡ଼ି ଯେଉଁଗୁଡ଼ାକ ଅଛି, ତା ପାଇଁ ସରକାର ଗୋଟେ ରେଟ୍ ଫିକ୍ସ କରନ୍ତୁ, ଯେଉଁ ରେଟ୍ ଅନୁସାରେ ସାଧାରଣ ଲୋକଟେ ତା'ର ସେବାଟାକୁ ପାଇପାରିବ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଡେଡ଼ବଡ଼ି ଗାଡ଼ି, ଗୋଟେ ଘରେ ଲୋକର ଗୋଟେ ଲୋକ ଗୋଟେ ଏକ୍ସପାୟାର୍ଡ କରିଗଲା, ସିଏ ସଙ୍ଗେ ସଙ୍ଗେ ଗୋଟେ କାହାକୁ ଫୋନ୍ କରିବ? ସେଭଳି କୌଣସି ପ୍ରକାର ସରକାରଙ୍କର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଯେଉଁ ଯେଉଁ ପରାୟଣ ଯୋଜନା ରହିଛି ସରକାରଙ୍କର, ତାକୁ କେତେଟା ଲୋକ ଜାଣିପାରୁଛନ୍ତି? ଗୋଟେ ନମ୍ବର କରାଯାଉ, ଯେଉଁ ନମ୍ବରରେ ଗୋଟେ ରେଟ୍ ଫିକ୍ସ କରାଯାଉ, ଯେଉଁ ରେଟ୍ ଅନୁସାରେ ଗୋଟେ ଲୋକ ଡେଡ଼ବଡ଼ିଟା ତା ଗାଁକୁ ନେଇପାରିବ, ସ୍ୱର୍ଗଦ୍ୱାରକୁ ନେଇପାରିବ, ଯେଉଁଠି ନେଇକି ପହଞ୍ଚି ପାରିବ। ଆମେ ଆଜିରେ ପକ୍ଷଭୁକ୍ତ କରିଛୁ, ବା ଚିଫ୍ ସେକ୍ରେଟେରୀଙ୍କୁ ପକ୍ଷଭୁକ୍ତ କରିଛୁ, ହେଲ୍ଥ ଡିପାର୍ଟମେଣ୍ଟକୁ ପକ୍ଷଭୁକ୍ତ କରିଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ NRHB ତାଙ୍କୁ ବି ପକ୍ଷଭୁକ୍ତ, ଆମେ ଟୋଟାଲ 5 ଜଣଙ୍କୁ ପକ୍ଷଭୁକ୍ତ ଏଥିରେ କରିଛୁ।